ଆଇପିଏଲ୍ 2024 ସିଜନରେ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ମହେନ୍ଦ୍ର ସିଂଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତି ସାରିଛି। ହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହାର ପ୍ରଥମ ଟ୍ରଫିକୁ ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଆଇପିଏଲ୍ 2024 ସିଜନର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ମୁହାଁମୁହିଁ ହେବେ। ମାର୍ଚ୍ଚ 22ରେ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଉଭୟ ଦଳ ମୁକାବିଲା କରିବେ। ତଥାପି, ଆଜି ଆମେ ଆପଣଙ୍କୁ ଆଇପିଏଲ୍ ଓପନିଂ ମ୍ୟାଚ୍ ସହିତ ଜଡ଼ିତ କୌତୂହଳପୂର୍ଣ୍ଣ ତଥ୍ୟ ବିଷୟରେ କହିବୁ। 2008ରେ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟରେ 16ଟି ସିଜନ୍ ଖେଳାଯାଇଛି। କିନ୍ତୁ 16 ସିଜନରେ ଓପନିଂ ମ୍ୟାଚ୍ ଖେଳୁଥିବା ଦଳ ମାତ୍ର ପାଞ୍ଚ ଥର ଚାମ୍ପିଅନ୍ ହୋଇଛି। ଏଥିସହ ଓପନିଂ ମ୍ୟାଚ୍ ଜିତିଥିବା ଦଳ ତିନି ଥର ଟାଇଟଲ୍ ଜିତିଛି। ଚେନ୍ନାଇ ସୁପର କିଙ୍ଗସ୍ ଷଷ୍ଠ ଥର ପାଇଁ ଟାଇଟଲ୍ ଜିତିବାକୁ ଚେଷ୍ଟା କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ର ଓପନିଂ ମ୍ୟାଚ୍ରେ ହାରିଥିବା ଦୁଇ ଦଳ ଟାଇଟଲ୍ ଜିତିଛନ୍ତି। ଏଭଳି ପରିସ୍ଥିତିରେ ଚେନ୍ନାଇ ସୁପର କିଙ୍ଗ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ସତର୍କ ରହିବେ। ବାସ୍ତବରେ ଏହି ଦୁଇ ଦଳ ମଧ୍ୟରେ ଆଇପିଏଲ୍ 2024 ସିଜନର ଓପନିଂ ମ୍ୟାଚ୍ ଖେଳାଯିବ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତି ସାରିଛି। ଏଥିସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହାର ପ୍ରଥମ ଟ୍ରଫିକୁ ଏଥିସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହାର ପ୍ରଥମ ଟ୍ରଫିକୁ ଅପେକ୍ଷା କରିଛି। ଆଇପିଏଲ୍ 2010 ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ୍ 2011, 18, 21 ଏବଂ 23ରେ ଟାଇଟଲ୍ ଜିତିଛି। ଏଥିସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମ ଥର ପାଇଁ ଆଇପିଏଲ୍ ଟାଇଟଲ୍ ଜିତିବା ଉଦ୍ଦେଶ୍ୟରେ ପଡ଼ିଆରେ ପ୍ରବେଶ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦଳ ଟ୍ରଫି ଜିତିବାରେ ବିଫଳ ହୋଇଛି।